ନମସ୍କାର। ରେବତୀ ସହିତ ତାର ଜନ୍ମ ସମୟରୁ ମୁଁ ଜଡ଼ିତ, ସମ୍ପୃକ୍ତ ପାଠକ ହିସାବରେ। ଯେବେ ଯେବେ ରେବତୀ ପ୍ରକାଶ ପାଏ, ମୁଁ ତୁରନ୍ତ ବଜାରରୁ କିଣି ଆଣି ପଢ଼ିବାକୁ ଆରମ୍ଭ କରେ। ଏ ମାସର, ମାନେ ମାର୍ଚ୍ଚ ମାସର ସଂଖ୍ୟା ମୋ ହାତରେ। ଯେବେ ଏଠୁ ଖବର ପାଇଲି ରେବତୀ ପ୍ରକାଶ ପାଇଲାଣି ଏବଂ ବଜାରରେ ମିଳୁଛି, ତୁରନ୍ତ ଯାଇ କିଣି ଆଣିଥିଲି ଏବଂ ପଢ଼ିବାର ଆରମ୍ଭ କଲି। ଲେଖା ଗୁଡ଼ିକ ଅତି ଚମତ୍କାର, ସ୍ୱତନ୍ତ୍ର, ଭିନ୍ନ। ମାର୍ଚ୍ଚ ମାସର ଏ ସଂଖ୍ୟା, କାରଣ ସମ୍ପାଦନା ମଣ୍ଡଳୀ ରେବତୀର ଏଇ ମାର୍ଚ୍ଚ ସଂଖ୍ୟାଟିକୁ କରିଛନ୍ତି ପର୍ଯ୍ୟଟନ ସ୍ୱତନ୍ତ୍ର, ପର୍ଯ୍ୟଟନ ବିଶେଷାଙ୍କ, ଯାହା ହେଉଛି ମୋର ଅତି ଆଗ୍ରହର ବିଷୟ। ମୋର ବହୁତ ସେଥିରେ ଆଗ୍ରହ ଅଛି, ଉତ୍କଣ୍ଠା ଅଛି ଓ ପର୍ଯ୍ୟଟନକୁ ମୁଁ ବହୁତ ଭଲ ପାଏ। ସେ ବିଷୟରେ ବହୁତ ସମୟ ଦିଏ, ପଢ଼ାପଢ଼ି କରେ। ଆଉ ମାର୍ଚ୍ଚ ସଂଖ୍ୟାରେ ପର୍ଯ୍ୟଟନକୁ ନେଇ ସମ୍ପାଦନା ମଣ୍ଡଳୀ ଯେଭଳି ଭାବରେ ପରିଶ୍ରମ କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ବିଶେଷ କରି ଡକ୍ଟର ପ୍ରଦୀପ ମିଶ୍ରଙ୍କର ଦେଓମାଳି ସମ୍ପର୍କିତ ଯେଉଁ ଲେଖାଟି ଅଛି, ମୋତେ ଭାରି ମନକୁ ଛୁଇଁଲା। ବିଶେଷ କରି ତାଙ୍କର ବର୍ଣ୍ଣନା ଶୈଳୀ, ଯେଉଁ ତଥ୍ୟ ସେ ଦେଇଛନ୍ତି ଏବଂ ତାଙ୍କର ଅନୁଭୂତିକୁ ସେ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି, ମୋତେ ଲାଗିଲା ମୁଁ ଦେଓମାଳି ରେ ବୁଲୁଛି, ଦେଓମାଳିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ତାପରେ ଲକ୍ଷ୍ମୀପ୍ରିୟା ଓଝାଙ୍କର କାମରୂପର କାମାକ୍ଷା, ତାଙ୍କର ସେ ବହୁ ପୂର୍ବରୁ ମଧ୍ୟ ଭଲ ଜଣେ ପର୍ଯ୍ୟଟନ ଲେଖକ ବା ଭ୍ରମଣ କାହାଣୀ ଲେଖକ ଭାବରେ ସେ ପରିଚିତି ହାସଲ କରିସାରିଲେଣି। ତାଙ୍କର ବର୍ଣ୍ଣନା ଶୈଳୀ ଏବଂ ତାଙ୍କର ତଥ୍ୟ ଉପସ୍ଥାପନା ମଧ୍ୟ ଅତି ସୁନ୍ଦର, ଅତି ଚମତ୍କାର। ସେଥିପାଇଁ ଲେଖିକାଙ୍କୁ ମୁଁ ବଧାଇ ଜଣାଉଛି। ତାପରେ ଡକ୍ଟର ଫକୀର ମୋହନ ନାହକ, ମୋର ଯେ ପୁରୁଣା ବନ୍ଧୁ, ଆମ ଟେଲିଭିଜନ କ୍ଷେତ୍ରରେ ବହୁତ ଦିନ ଧରି କାମ କରୁଥିଲେ, ବର୍ତ୍ତମାନ ସାମ୍ବାଦିକତାରେ ଅଧ୍ୟାପନା କରୁଛନ୍ତି, ତାଙ୍କର ମଧ୍ୟ କଥା କହେ କୁରୁକ୍ଷେତ୍ର ଅତ୍ୟନ୍ତ ତଥ୍ୟ ସମୃଦ୍ଧ। ବହୁତ କଥା ଜାଣିବାକୁ ମିଳିଲା କୁରୁକ୍ଷେତ୍ର ସମ୍ପର୍କରେ। ବହୁତ କଥା ଆମେ ଜାଣିନଥିଲୁ, ମୁଁ ମଧ୍ୟ ଜାଣିନଥିଲି। ତାପରେ ପୁରାତନ ବନ୍ଧୁ ନାରାୟଣ ଚନ୍ଦ୍ର ରାଉତରାୟଙ୍କର ଶିବମୟ ଯାଜପୁର। ଯାଜପୁର ଶୈବ ସଂସ୍କୃତିର ଏକ ଅନନ୍ୟ ସ୍ଥାନ, ସେ କଥା ମୋର ବି ମୋ ଧାରଣାର ବାହାରେ ଥିଲା। ତେବେ ଯାହା ହଉ, ଏ ସବୁ ଲେଖାକୁ ନେଇ ରେବତୀର ମାର୍ଚ୍ଚ ସଂଖ୍ୟାଟି ଅତି ଆକର୍ଷଣୀୟ ଆଉ ସୁନ୍ଦର ହେଇଛି। ସେମିତିରେ ରେବତୀର ଭିନ୍ନତା, ସ୍ୱାତନ୍ତ୍ରକୁ ଯେ କେହି ବି ସ୍ୱୀକାର କରିବ, କାରଣ ଓଡ଼ିଆ ପତ୍ରପତ୍ରିକା ଜଗତରେ ବର୍ତ୍ତମାନ ଫିଚର ଫଟୋ ସହିତ, ଫିଚର ଫଟୋ ସହିତ ଲେଖା ଏବଂ ତଥ୍ୟ ଏବଂ ବର୍ଣ୍ଣନାର ଯେଉଁ ଚମତ୍କାର ସମ୍ମିଶ୍ରଣ କେବଳ ରେବତୀରେ ଦେଖିବାକୁ ମିଳେ। ରେବତୀ ର ଯେଉଁ ସମ୍ପାଦନା ଶୈଳୀଙ୍କର, ଯେଉଁ ସମ୍ପାଦନା ମଣ୍ଡଳୀଙ୍କର ଯେଉଁ ପରିଶ୍ରମ, ତାକୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାପରେ ନିୟମିତ ଭାବରେ ଆମର ପବିତ୍ର ମୋହନ ଦାସଙ୍କର ଦାସେ ଆପଣେ, ତାହା ମଧ୍ୟ ଅତି ଚମତ୍କାର, କାରଣ ଅଲରେଡ଼ି ମୁଁ ପଢ଼ି ଆସୁଛି, ପାଖାପାଖି 2020 ମସିହାରୁ ପ୍ରକାଶିତ ହୋଇ ଆସୁଛି। ଏବଂ ଡକ୍ଟର ମଣୀନ୍ଦ୍ର ମେହେରଙ୍କର ଗତ ସଂଖ୍ୟାରେ ମୁଁ ମିମିର ସାହିତ୍ୟ ଶିକ୍ଷା ଗପ ଉପରେ ପଢ଼ିଥିଲି, ବାମାଚରଣ ମିତ୍ରଙ୍କର, ତା ଉପରେ ଅତି ଚମତ୍କାର ଲେଖାଟିଏ ଲେଖିଥିଲେ। ଏ ସଂଖ୍ୟାରେ ମଧ୍ୟ ପୁଣି ଥରେ ଲେଖିଛନ୍ତି। ଡିମିରି ଫୁଲ ଗପର ସଞ୍ଜୟ ଚରିତ୍ର ବା ଅଶୋକ ଚରିତ୍ରକୁ ନେଇ ଯେଉଁ ବର୍ଣ୍ଣନାଟି କରିଛନ୍ତି, ମଣୀନ୍ଦ୍ର ସାର୍ଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସର୍ବୋପରି ସମ୍ପାଦିକା ଏବଂ ସମ୍ପାଦନା ମଣ୍ଡଳୀର ଶ୍ରୀଯୁକ୍ତ କୃଷ୍ଣ କୁମାର ମହାନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ଏଭଳି ଏକ ପତ୍ରିକାକୁ ଏତିକି ଦିନ ଧରି ସେମାନେ ଚଳେଇ ଆସିଛନ୍ତି। ଆଗକୁ ଅନେକ କିଛି ସମ୍ଭାବନା ସେମାନେ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ତାଙ୍କର ସାକାର ହେଉ, ସଫଳ ହେଉ, ଏତିକି ମୋର ଶୁଭକାମନା।